ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଉପଲକ୍ଷେ ଓଡ଼ିଆ ଭାଷଣ। ନେତାଜୀ ଜୟନ୍ତୀ ପାଇଁ ସମ୍ମାନିତ ପ୍ରଧାନ ଶିକ୍ଷକ, ପୂଜ୍ୟ ଶିକ୍ଷକଗଣ ଓ ମୋର ପ୍ରିୟ ଶିକ୍ଷାର୍ଥୀ ବନ୍ଧୁଗଣ, ଆଜି ଆମେ ଏଠାରେ ମହାନ ଜାତୀୟ ବୀର ସୁଭାଷ ଚନ୍ଦ୍ର ବୋଷ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକତ୍ର ହୋଇଛୁ। ସୁଭାଷ ଚନ୍ଦ୍ର ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ଜାତୀୟତାବାଦୀ ନେତା ଥିଲେ। ସେ ନେତାଜୀ ନାମରେ ପରିଚିତ। ସେମାନଙ୍କ ଜୀବନ ଆମ ପାଇଁ ପ୍ରେରଣାର ମୂର୍ତ୍ତି। ତାଙ୍କ ଜୀବନର ମୂଲ୍ୟବାନ ଶବ୍ଦ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଆଜି ମଧ୍ୟ ଆମ ମନରେ ଜୀବନ୍ତ। ସେ ଆମ ପାଇଁ ଏକ ଶାଶ୍ୱତ ପ୍ରେରଣାର ସ୍ରୋତ। ଆମେ ସେମାନଙ୍କର ଆଦର୍ଶକୁ ଅନୁସରଣ କରି ସ୍ୱାଧୀନ ଭାରତର ଗୌରବ ବଢ଼ାଇବା ଉଚିତ। ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଇଁ ପ୍ରିୟ ଶିକ୍ଷକମାନେ ଓ ମୋ ପ୍ରିୟ ସହପାଠୀମାନେ, ବୀର ସୁରେନ୍ଦ୍ର ସାଏ ଆମ ଜନ୍ମ ମାଟିର ଏକ ସ୍ୱାଧୀନତା ଯୋଦ୍ଧା ଥିଲେ। ସେ ଅଧିକାର, ମାନବିକତା ଓ ଦରିଦ୍ର ଲୋକଙ୍କ ପାଇଁ ଲଢ଼ିଥିଲେ। ସେ ଅପାର ସାହସ ଓ ତ୍ୟାଗର ମୂର୍ତ୍ତି। ସୁରେନ୍ଦ୍ର ସାଏ ଆମ ପାଇଁ ଏକ ଗୌରବମୟ ଅଧ୍ୟାୟ। ସେ ମାତୃଭୂମିକୁ ସ୍ୱାଧୀନ କରିବା ପାଇଁ ଜୀବନ ଦାନ କରିଥିଲେ। ଆମର କର୍ତ୍ତବ୍ୟ ସେମାନଙ୍କର ସମ୍ମାନ ରକ୍ଷା କରିବା ଓ ସେମାନଙ୍କର ପରମ୍ପରାକୁ ଅଗ୍ରସର କରିବା। ସେମାନଙ୍କ ଆଦର୍ଶ ଓ ଆବେଗ ଆଜିର ଯୁବପିଢ଼ି ପାଇଁ ଏକ ପ୍ରେରଣା। ଆମେ ସମସ୍ତେ ସେମାନଙ୍କୁ ସମ୍ମାନ ଜଣାଇବା ଓ ସେମାନଙ୍କ ଦେଖାଇଥିବା ମାର୍ଗକୁ ଅନୁସରଣ କରିବା ଆବଶ୍ୟକ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।